ବନ୍ଧୁ ଆଗରୁ ବନ୍ଧୁକୁ ଝାମ୍ପି ମାରିଥିଲା ବାଘ। ଦୌଡ଼ି ଆସି ମହିଳାଙ୍କୁ ଘୋଷାଡ଼ି ନେଇଥିଲା ଜଙ୍ଗଲକୁ। ମହିଳାଙ୍କ ମୁଣ୍ଡକୁ ଖାଇବାକୁ କରିଥିଲା ଟାର୍ଗେଟ। ବାଘ ସହ ଲଢ଼ି ବନ୍ଧୁକ ଜୀବନ ବଞ୍ଚାଇଲେ ଦୁଇ ମହିଳା। ଜଙ୍ଗଲ ଭିତରେ ବାଘ ଖୋଜୁଥିଲା ଶିକାର, ଆଉ ବାଘର ଆଖି ପଡ଼ିଥିଲା ଜଙ୍ଗଲକୁ ଘାସ ପାଇଁ ଯାଇଥିବା ତିନି ମହିଳାଙ୍କ ଉପରେ। ବାଘ ଆଉ କାଳ ବିଳମ୍ବ ନକରି ନିଛାଟିଆ ଜଙ୍ଗଲ ଭିତରେ ଧାଇଁ ଆସି ଏକ ମହିଳାଙ୍କ ଉପରକୁ ଆକ୍ରମଣ କରିଥିଲା। କେବଳ ଆକ୍ରମଣ ନୁହେଁ, ଦୁଇ ମହିଳା ଚିତ୍କାର କରୁଥିବା ବେଳେ ଜଣେ ମହିଳାଙ୍କ ମୁଣ୍ଡକୁ ଝାମ୍ପି ମଣିଷଖିଆ ବାଘ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା ଜଙ୍ଗଲ ଭିତରକୁ। ଆଉ ଏହି ସମୟରେ ବନ୍ଧୁଙ୍କୁ ବାଘ ଘୋଷାଡ଼ି ନେଉଥିବା ଦେଖି ଅସହାୟ ହୋଇପଡ଼ିଥିଲେ ଦୁଇ ମହିଳା। କ'ଣ କରିବେ କିଛି ବୁଝିପାରୁନଥିଲେ। ଶେଷରେ ମହିଳାଙ୍କ ପାଖରେ ଥିବା ଦା ଓ ଠେଙ୍ଗା ଧରି ମହିଳା ଦୌଡ଼ିଥିଲେ ବାଘ ପଛରେ। ଆଉ ବନ୍ଧୁ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦୁଇ ମହିଳା ଠେଙ୍ଗା ଧରି ବାଘ ସହ ଲଢ଼େଇ କରିଥିଲେ। ବେଶ କିଛି ସମୟ ଧରି ବାଘ ମଣିଷଙ୍କ ଭିତରେ ଲଢ଼େଇ ଚାଲିବା ପରେ ବାଘ ହାରିଯାଇଥିଲା ଦୁଇ ମହିଳା ବନ୍ଧୁଙ୍କ ପାଖରୁ। ହଁ ଆଜ୍ଞା, ଏଭଳି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ଉତ୍ତରାଖଣ୍ଡର ଚମ୍ପାହତ ଜିଲ୍ଲା ଅନ୍ତର୍ଗତ ବୁନ୍ ବନଖଣ୍ଡରୁ। ଦୁଇଜଣ ମହିଳା ଗୋଟାଏ ବାଘ ସହିତ ଲଢ଼େଇ କରି ସେମାନଙ୍କ ବାନ୍ଧବୀକୁ ନିଶ୍ଚିତ ମୃତ୍ୟୁରୁ ରକ୍ଷା କରିଛନ୍ତି। ମଙ୍ଗଳବାର ଅପରାହ୍ନରେ 36 ବର୍ଷୀୟ ଜାନକୀ ଦେବୀ ଓ 37 ବର୍ଷୀୟ ପାର୍ବତୀ ଦେବୀଙ୍କ ସହିତ ମିଶି ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ସଂଗ୍ରହ କରୁଥିବା ବେଳେ ବାଘଟି 36 ବର୍ଷୀୟ ଗୀତା ଦେବୀଙ୍କୁ ଅତର୍କିତ ଆକ୍ରମଣ କଲା। ବାଘଟି ଗୀତାଙ୍କ ଉପରକୁ ଲମ୍ଫ ଦେଇ ତାକୁ କାମୁଡ଼ି ଧରି ବଣ ଆଡ଼କୁ ପ୍ରାୟ 40 ମିଟର ଘୋଷାରି ନେଇଗଲା। ଜାନକୀ ଓ ପାର୍ବତୀ ତତ୍କ୍ଷଣାତ୍ ଠେଙ୍ଗା ଓ ଦା ଧରି ବାଘ ସହିତ ଲଢ଼େଇ କଲେ। ପରେ ପରେ ସେମାନେ ବାଘ ଉପରକୁ ଟେକା ପଥର ବି ଫିଙ୍ଗିଲେ। ଶେଷରେ ସେମାନଙ୍କ ଉଦ୍ୟମ ସଫଳ ହେଲା ଓ ଗୁରୁତର କ୍ଷତାକ୍ତ ଗୀତାକୁ ଛାଡ଼ି ବାଘ ଘନ ଜଙ୍ଗଲକୁ ଚାଲିଗଲା। ସାହସିକତା ଓ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ଜାନକୀ ଓ ପାର୍ବତୀଙ୍କୁ ପ୍ରଶଂସା କରିଛନ୍ତି। ସେପଟେ ଗୀତା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।